ଆଜି ମୁଁ ଆପଣମାନଙ୍କ ସହିତ ଗାଜରର ଗୋଟେ ସୁନ୍ଦର ରେସିପି ସେୟାର କରିବା ପାଇଁ ଯାଉଥିଲି, କିନ୍ତୁ ହଠାତ୍ ମୋତେ କଟକ ଆସିବାକୁ ପଡ଼ିଲା। ହଠାତ୍ ହଜବେଣ୍ଡ କଟକରୁ କଲ୍ କରି କହିଲେ, ଆମକୁ ଏବେ ଗାଁକୁ ଯିବାକୁ ପଡ଼ିବ, ତମେ ଜଲ୍ଦି ରେଡି ହେଇଯାଅ। ମୁଁ ଘଣ୍ଟାଏ ଭିତରେ ଯାଇ ଘର ପହଞ୍ଚୁଛି, କାହିଁକି ନା ବାପାଙ୍କୁ ଭେଣ୍ଟିଲେଟରରୁ ଏବେ ବେଡକୁ ସିଫ୍ଟ କରିଛନ୍ତି। ମେ ବି ତାଙ୍କୁ କାଲି ଡିସଚାର୍ଜ କରିଦେବେ। ମାକୁ ଏବେ ବାପାଙ୍କର ବହୁତ ଜରୁରୀ। ବାପାଙ୍କୁ ପଚାରିଲାରୁ ବାପା କହୁଛନ୍ତି, ମୁଁ ଏବେ ମାଣବସା ଯାଏଁ ଗାଁରେ ରହିବି, ମାଣବସା ସରିଲେ ମୁଁ ପୁରୀ ଆସିବି। ଆଉ ତାଙ୍କୁ ଏଇ ସମୟରେ ସେ ଯୋଉଠିକି କହୁଛନ୍ତି, ସେଇଠିକି ନେଇକି ଯିବାଟା ଠିକ। ଯେହେତୁ ଗାଁରେ ଆମେ ରହୁନୁ ଆଉ ହଠାତ୍ ଆମକୁ ଯିବାକୁ ପଡ଼ିବ, ସେଥିପାଇଁ ଘରେ ଯାହା ବି ଥିଲା ମୁଁ ଏଇସବୁ ପ୍ୟାକ୍ କରିନେଇଥିଲି। ଆଉ ଫ୍ରିଜରେ ଯାହା ବି ପନିପରିବା ଥିଲା, ସେସବୁକୁ ବି ବାହାର କରିକି ପ୍ୟାକ୍ କରିନେଲି। ଏସବୁ ପ୍ୟାକ୍ କରିସାରିଲା ପରେ ଆମେ କଟକ ବାହାରି। ଯେହେତୁ ବାପା ଏବେ କିଛି ଖାଉନାହାନ୍ତି, ଚା ଫା ସବୁ ମନା କରିଦେଇଛି ଡକ୍ଟର, ସେଥିପାଇଁ ତାଙ୍କ ପାଇଁ କିଛି ଚକୋଲେଟ୍ ବି ପ୍ୟାକ୍ କରିଦେଇଥିଲି। ଏସବୁ ଧରିକି ଆମେ ବାହାରି ପଡ଼ିଥିଲୁ। ଆଜି ମୋ ପୁଅର ଏକ୍ଜାମର ଲାଷ୍ଟ ଦିନ ଥିଲା ଆଉ ସିଏ ଏକ୍ଜାମରୁ ଆସିଲା ମାତ୍ରେ ଆମେ ତରବର ହେଇକି ବାହାରି ପଡ଼ିଥିଲୁ। ସମସ୍ତେ ଏକ୍ସାଇଟମେଣ୍ଟ ଥିଲୁ କେମିତି ବାପାଙ୍କୁ ଟିକେ ଦେଖିବୁ, କାହିଁକି ନା ବାପାଙ୍କୁ ଆମେ ଦେଖିପାରୁ। ମା ବାଟମଙ୍ଗଳାଙ୍କୁ ମୁଣ୍ଡିଆ ମାରି ଆମେ ଘରୁ ବାହାରିଥିଲୁ। ଆଉ ଯେହେତୁ ଓମ୍ କିଛି ଖାଇନଥିଲା, ସେଥିପାଇଁ ଆମେ ଗୋଟେ ପାହାଳ ପାଖରେ ମିଠା ଦୋକାନ ପାଖରେ ଅଟକି ଯାଇଥିଲୁ। ସେ ମିଠା ଖାଇବ ବୋଲି ଜିଦି କଲା ବୋଲି ସେଥିପାଇଁ ମୁଁ କିଛି ମିଠା କିଣି ନେଇଥିଲି। ଆଜି ସମସ୍ତଙ୍କ ମନ ଟିକେ ଖୁସି ଥିଲା, କାହିଁକି ନା 4 ଦିନ ହେଲାଣି ସମସ୍ତେ କାନ୍ଦୁଥିଲେ। ଆମେ ତ ଭାବି ପାରୁନଥିଲୁ ବାପାଙ୍କୁ ଆଉ ପାଇବୁ ବୋଲି। ହେଲେ ଯାହା ବି ହଉ, ଆଜି ସମସ୍ତଙ୍କ ପାଇଁ ବହୁତ ଖୁସିର ଦିନ। ଆଜି ବାପା ଡିସଚାର୍ଜ ହେବେ ବୋଲି ବି ଆମେ ଶୁଣିବାକୁ ପାଇଲୁ। ଆମେ ସମସ୍ତେ ଏବେ ଯାଇକି ପହଞ୍ଚି ଗଲୁ ହସ୍ପିଟାଲ। ବାପାଙ୍କୁ ଦେଖିଲା ପରେ ସମସ୍ତଙ୍କର ଖୁସିର ସୀମା ରହିଲାନି। ମୁଁ ବାପାଙ୍କୁ ଯେତେବେଳେ ଚକୋଲେଟ ଦେଲି, ବାପା କହୁଛନ୍ତି, ଏତେ ଚକୋଲେଟ ନେଇ ଆସିଛୁ? ଆମେ 3-4 ଘଣ୍ଟା କି 5 ଘଣ୍ଟା ୱେଟ୍ କଲା ପରେ ଯାଇକି ବାପା ଡିସଚାର୍ଜ ହେଇଥିଲେ। ଆଉ ସେଇ ଭିତରେ ସେମାନେ ସବୁ ଆସୁଥିଲେ, ତାଙ୍କୁ ଇଞ୍ଜେକ୍ସନ ଦଉଥିଲେ, ବାକି ତାଙ୍କର ଯାହା ବି କାମ ଥିଲା। ଏଇ ଭିତରେ ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ମୁଁ ବାପାଙ୍କୁ ଟିକେ ଖୁଆଇ ଦେଇଥିଲି, ଯେମିତି କି ସନ୍ତୁଳା ଆଉ ରୁଟି ଟିକେ ଚକଟିକି 2-3 ଚାମଚ ଖୁଆଇ ଦେଇଥିଲି। ଆଉ ତାପରେ ବାପାଙ୍କୁ ଧରିକି ଆମେ ଆସିଥିଲୁ। ସେ ବାଥରୁମ୍ ଯାଉଥିଲେ। ମୁଁ ତାଙ୍କୁ କହୁଥିଲି, ବାପା, ନିଜେ ଚାଲ, ନିଜେ ଚାଲ, କଷ୍ଟ ହଉ ପଛେ ନିଜେ ଚାଲ, ନହେଲେ ଜମା ଚାଲିପାରିବନି। ତାପରେ ନିଜେ ଚାଲୁଥିଲେ, କିନ୍ତୁ ହଠାତ୍ ଆଉ ଦୁଇ ପାଦ ଚାଲିଲା ପରେ ସେ ଆଉ ଚାଲି ପାରିଲେନି। ଯାହା ହଉ, ସେଇ ଦୁଇ ପାଦ ଯେ ଚାଲିଲେ, ସେଇଟା ଆମ ପାଇଁ ବଡ଼ କଥା। ଧୀରେ ଧୀରେ ଏପଟେ ସିଏ ଆମର ଜଣେ କାକା ତାଙ୍କୁ ଧରିଲେ। ତାପରେ ଆମେ ଡିସଚାର୍ଜ କରିକି ଗାଁରେ ପହଞ୍ଚିଲା ପରେ କ'ଣ ସବୁ ହେଲା, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଲଭ୍ you all, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ।